ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତର ବିଭିନ୍ନ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଆନ୍ଧ୍ର ପ୍ରଶାସନ ସବୁବେଳେ ପ୍ରୟାସ କରିଆସୁଛି। ଏହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟଠାରୁ ଶିକ୍ଷା ଯାଏ ସବୁ କିଛି ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼େ। ଏଥିଯୋଗୁଁ ଏହାର ଫାଇଦା ନେଇ ଏଠାକାର ଲୋକଙ୍କୁ ରାସନ କାର୍ଡ଼ ଭତ୍ତା ଭଳି ବିଭିନ୍ନ ଯୋଜନାରେ ସାମିଲ କରି ନିଜ ପଟକୁ ଆକର୍ଷିତ କରିବା ପାଇଁ ଆନ୍ଧ୍ର ପ୍ରଶାସନ ବାରମ୍ବାର ପ୍ରୟାସ କରିଆସୁଛି। ତେବେ ଏହାର ଜବାବ ଦେବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। କିଛିଦିନ ତଳେ ଏହି ଅଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଏବେ ଏହି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏହି ଅଞ୍ଚଳ ପାଇଁ ଏବେ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଲୋକେ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି କିମ୍ବା ବ୍ରହ୍ମପୁର ଯାଇପାରିବେ। ପୂର୍ବଭଳି ଆଉ ଏଠିକାର ଲୋକଙ୍କୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଏହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଆମର ତ ଦୀର୍ଘ ଦିନର ଗୋଟେ ପ୍ରଚେଷ୍ଟା ଥିଲା ଆମ୍ବୁଲାନ୍ସ ଗୋଟେ ଆଣିବା ପାଇଁ, ଯେହେତୁ ଆମର ଗଙ୍ଗାଉଡ଼ ପଞ୍ଚାୟତ ଅନୁନ୍ନତ ଦୁର୍ଗମ ଅଞ୍ଚଳ ଅଟେ, ତେଣୁ କରିକି ଆମର ନିହାତି ଭାବରେ ଆମ୍ବୁଲାନ୍ସ ଦରକାର ଥିଲା। ଆମର ଜିଲ୍ଲାପାଳ ମହୋଦୟ ସାର୍, CDM ସାର୍ଙ୍କ ପ୍ରଚେଷ୍ଟାରେ ଏବେ ଦୀର୍ଘ ଦିନର ଅପେକ୍ଷା ପରେ ଆମେ ଆମ୍ବୁଲାନ୍ସଟିଏ ପାଇଛୁ। ଆଗେ ଗର୍ଭବତୀ ଯାକ ମେଡ଼ିକାଲ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁତ ଖୁସି ଲାଗୁଛି। ମୁଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଆଉ CDM ସାର୍ଙ୍କୁ ବି, ଯେହେତୁ ଏ ଆମ ପଞ୍ଚାୟତରେ ଆମ୍ବୁଲାନ୍ସ ରହିବ ଆମ ପାଖରେ, ଏଣୁ ଯେକୌଣସି ବ୍ୟକ୍ତି ସିରିୟସ୍ ରୋଗୀ ବା ଗର୍ଭବତୀ ମହିଳା ଡେଲିଭରିକୁ ହେଲେ ବି ଆମେ ସହଜରେ ନେଇପାରିବୁ। ବର୍ତ୍ତମାନ ଯେଉଁ ଦୀର୍ଘ ଦିନର ଦାବି ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ CDM ମହୋଦୟ ଯେଉଁ ଆମ ଗୁହାରି ଶୁଣିଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ବର୍ତ୍ତମାନ ଯେଉଁ ଉପାନ୍ତ ଅଞ୍ଚଳରେ ଗଙ୍ଗାବେଳ ଗ୍ରାମ ପଞ୍ଚାୟତର 24 ଖଣ୍ଡ ଗାଁ ଏବଂ ଆମ ନିକଟବର୍ତ୍ତୀ ଗ୍ରାମ ପଞ୍ଚାୟତ କେରାଣ୍ଡିର 12 ଖଣ୍ଡ ଗାଁ ନିଶ୍ଚିତ ରୂପରେ ଏହି ଆମ୍ବୁଲାନ୍ସର ସେବା ପାଇକି ବହୁତ ଉପକୃତ ହେବେ, ଏତିକି ମୁଁ ଅନୁରୋଧ କରିବି। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅନୁରୋଧକୁ ଯେଉଁ ରକ୍ଷା କରିକି ଆମ୍ବୁଲାନ୍ସଟି ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟକୁ ଏବଂ CDM ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ। ଗଙ୍ଗାବାଡ଼ କିମ୍ବା କେରାଣ୍ଡି ପଞ୍ଚାୟତର ଲୋକଙ୍କ ସାମାନ୍ୟ ଦେହ ଖରାପ ହେଲେ ଆନ୍ଧ୍ରର ମନ୍ଦସା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ତେଣୁ ଏଥିରୁ ଫାଇଦା ନେଇ ଆନ୍ଧ୍ର ଏହି ଅଞ୍ଚଳର ଲୋକଙ୍କୁ ନିଜ ପକ୍ଷକୁ ଟାଣି ନେବା ପାଇଁ ପ୍ରୟାସ କରୁଥିଲା। କିନ୍ତୁ ଏବେ ପ୍ରଶାସନ ଗଙ୍ଗାବାଡ଼ଠାରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପ୍ରତିଷ୍ଠା କରିବା ସହ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛି। ହେଲେ ଏହି ଅଞ୍ଚଳ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ। ଅଧିକାଂଶ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ବର୍ତ୍ତମାନ ଚମ୍ପାପୁର ନିକଟରେ ଆମ୍ବୁଲାନ୍ସ ରଖାଯାଇଛି, କାରଣ ଏହିଠାରୁ ହିଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରେ ସୁବିଧା ହେଉଛି। ପ୍ରଶାସନ ଏହି ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିବା ନିଶ୍ଚିତ ଭାବେ ସୀମା ସୁରକ୍ଷା ପାଇଁ ଶୁଭଙ୍କର। ହେଲେ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା କୁହାଯାଉଥିବା ରାସ୍ତା ଏବଂ ଯୋଗାଯୋଗ ପାଇଁ ମୋବାଇଲ ସେବା ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ଦୀର୍ଘ ଦିନର ଦାବି ଥିଲା, ଯେହେତୁ କେରାଣ୍ଡି ଆଉ ଗଙ୍ଗାବାଡ଼ ପଞ୍ଚାୟତ ଆପଣ ଜାଣିଛନ୍ତି ରାୟଗଡ଼ା ବ୍ଲକର, ସେଇଟା ଆମର ଓଡ଼ିଶା ରାସ୍ତାରେ ଆପ୍ରୋଚ୍ ନ ହୋଇକି ଆନ୍ଧ୍ରାବାଟେ ଆମକୁ 40 କିଲୋମିଟର ଗଲା ପରେ ଆମକୁ ସେଇ 2 ପଞ୍ଚାୟତକୁ ଆମେ ପହଞ୍ଚି ପାରୁଥିଲୁ। ସେଥିପାଇଁ ବୋଲିକି ସେମାନଙ୍କର ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନଙ୍କୁ ପହଞ୍ଚି ପାରୁନଥିଲେ, ସେମାନେ ସବୁବେଳେ ମଞ୍ଜୁଷା ଉପରେ ଡିପେଣ୍ଡ କରୁଥିଲେ। ଆମେ ତାପରେ ଆମେ ଜିଲ୍ଲାପାଳଙ୍କର ସାଙ୍କ୍ସନ୍ କ୍ରମେ ଆମେ ସେଠି ଗୋଟେ ଆମ୍ବୁଲାନ୍ସ ଦେଇଛୁ, 2 ସେଥିରେ ରହିବେ ଡ୍ରାଇଭର ରାଉଣ୍ଡ ଦ କ୍ଲକ୍ 24x7 ଆଣ୍ଡ 2 ଫାର୍ମାସିଷ୍ଟ ରହିବେ। ଆଉ ସେଇଟା ଲୋକେସନ୍ ଅଛି ବର୍ତ୍ତମାନ ଯେଉଁ ଜାଗାରେ ସେଠି ମୋବାଇଲ କନେକ୍ଟିଭିଟି ଅଛି, କିନ୍ତୁ ତା'ର ଯେଉଁ 40 ଗାଁ ଆଖପାଖରେ ଅଛି ସେଇଠି କିଛି ମୋବାଇଲ କନେକ୍ଟିଭିଟିର ପ୍ରୋବ୍ଲେମ୍ ଅଛି। ଆମେ ଆଗାମୀ ଦିନରେ କ'ଣ କରୁଛୁ, ସେଇଠି ବି ଆମେ ଟାୱାର ବସାଇକରି ମୋବାଇଲ ଦ୍ୱାରା ବି ଯେମିତି ହେଇପାରିବ ଏବଂ ଲୋକ ତା ନିଜ ଗାଁରୁ ନିଜ ଘରୁ ବି ଫୋନ୍ କଲେ ଯେମିତି ଆମ୍ବୁଲାନ୍ସ ଯାଇକି ପହଞ୍ଚିପାରିବ ସେ ବ୍ୟବସ୍ଥା କରୁଛୁ। ଉପାନ୍ତ ପାହାଡ଼ିଆ ଅଞ୍ଚଳ ଦୁର୍ଗମ ଇଲାକା କୁହାଯାଉଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାଗଡ଼ ପଞ୍ଚାୟତ, ଯେଉଁଠି ସବୁବେଳେ ଆନ୍ଧ୍ରର ଲଲୁପ ଦୃଷ୍ଟି ପଡ଼ିଥାଏ। ପ୍ରତ୍ୟେକ ସମୟରେ ଏଠିକାର ରହୁଥିବା ଲୋକମାନେ ଆନ୍ଧ୍ର ଉପରେ ନିର୍ଭର କରନ୍ତି, ଏବଂ ଯଦି କହିବା ଜରୁରୀକାଳୀନ ସେବା, ଡାକ୍ତରୀ ସେବା କଥା କୁହାଯାଉ କିମ୍ବା ଆମ୍ବୁଲାନ୍ସ ସେବା ପାଇଁ ବାଧ୍ୟ ହେଉଥିଲେ ଆନ୍ଧ୍ର ଉପରେ ନିର୍ଭର କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଞ୍ଚାୟତ ପାଇଁ ଗୋଟେ ଆମ୍ବୁଲାନ୍ସ ସେବା ଦେବା ପରେ ଗ୍ରାମବାସୀଙ୍କ କଥା କହୁଛ, ପଞ୍ଚାୟତବାସୀ ବେଶ୍ ଖୁସି ଅଛନ୍ତି। ପାଖାପାଖି 30-35 ଖଣ୍ଡ ଗ୍ରାମବାସୀ ଏହି ପଞ୍ଚାୟତ ଉପରେ ନିର୍ଭର କରନ୍ତି ଏବଂ ଏହି ଆମ୍ବୁଲାନ୍ସ ଗାଡ଼ି ସେବା ପାଇପାରିବେ କହି ଆଶା ରଖିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଏହି ଯେଉଁ ପ୍ରୟାସ ଏବଂ ଉପାନ୍ତ ପାହାଡ଼ିଆ ଅଞ୍ଚଳରେ ଯେଉଁ ସେବା ଯୋଗାଇ ଦେବା ପାଇଁ ଲୋକଙ୍କ ମନରେ କିଛି ନା କିଛି ମୁହଁରେ ହସ ଫୁଟିଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।